କାଲି ସ୍ନାନ ପୂର୍ଣ୍ଣିମା ଆଉ ଆଜି ସମୁଦ୍ରରେ ସ୍ନାନ କଲାବେଳେ ଗଭୀର ସମୁଦ୍ରରେ ଭାସିଯାଇ ଯୁବକ ନିଖୋଜ। ହଁ ଦର୍ଶକ ବନ୍ଧୁ, ପୁରୀ ବେଳାଭୂମିରେ ପୁଣି ଅଘଟଣ। ଆଜି ହୋଟେଲ କ୍ୟାମେଲିଆ ସମ୍ମୁଖ ବେଳାଭୂମିରେ ସ୍ନାନ ସମୟରେ ଭାସିଗଲେ ଯୁବକ, ଆଉ ଗଭୀର ସମୁଦ୍ରରେ ଭାସିଯାଇ ନିଖୋଜ ହୋଇଗଲେ। ଆଉ ନିଖୋଜ ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଉଜ୍ଜଳ ଦାସ। ଆଉ ଏଭଳି ଏକ ଅଘଟଣ ଘଟିଯିବା ପରେ ଲାଇଫଗାର୍ଡଙ୍କ ଦ୍ୱାରା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ରବିବାର ସକାଳେ ଉଜ୍ଜଳ ପୁରୀ କାମେଲିଆ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ, ଆଉ ଠିକ୍ ଏତିକି ବେଳେ ଉଚ୍ଚ ଲହରୀ ତାଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଥିଲା, ଆଉ ସେ ନିଖୋଜ ହୋଇଯାଇଥିଲେ। ତତ୍କ୍ଷଣାତ୍ ସେଠାରେ ମୁତୟନ ଥିବା ଲାଇଫଗାର୍ଡମାନେ ଜେଟ୍ ସ୍କି ମାଧ୍ୟମରେ ଗଭୀର ସମୁଦ୍ର ଭିତରକୁ ଯାଇ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ନିଖୋଜ ହୋଇଥିବା ଉଜ୍ଜଳଙ୍କ କୌଣସି ପତା ମିଳିନାହିଁ। ଆଉ ଦିନକ ପରେ ସ୍ନାନଯାତ୍ରା ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ବଡ଼ଦାଣ୍ଡରେ, ଏମିତିକି ବେଳାଭୂମିରେ ବି ପର୍ଯ୍ୟଟକଙ୍କ ଭିଡ଼ ଲାଗିବ। ତେଣୁ ସମୁଦ୍ର କୂଳରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ନଜର ଦେବା ପାଇଁ ଦାବି କରାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।